ଉଡ଼ନ୍ତା ସାଇକେଲ। ଅନେକ ଦିନ ପୂର୍ବେ ଟିଟିଲାଗଡ଼ର ଛୋଟ ଗାଁରେ ଆଲେନ ନାମକ ଜଣେ ଗରିବ ପିଲା ରହୁଥିଲା। ପରିବାରର ପୋଷଣ ପାଇଁ ତା ବାପା ଘାସ ବିକି ପଇସା ରୋଜଗାର କରୁଥିଲେ ଆଉ ଆଲେନକୁ ସ୍କୁଲ ପଠାଉଥିଲେ। ପ୍ରତିଦିନ ସ୍କୁଲ ପହଞ୍ଚିବା ପାଇଁ ଆଲେନକୁ ମାଇଲିଏ ଚାଲିବାକୁ ପଡୁଥିଲା। ତାର ଅନ୍ୟ ସହପାଠୀମାନଙ୍କର ନିଜ ନିଜର ସାଇକେଲ ଥିଲା। ସେମାନେ ଆଲେନକୁ ଥଟ୍ଟା କରୁଥିଲେ। ଆରେ ଆଲେନ, ତତେ କଷ୍ଟ ହେଉନି, ଏତେ ବାଟ ଚାଲୁଛୁ। ସେ ଲମ୍ବା ଦୌଡ଼ ପାଇଁ ଅଭ୍ୟାସ କରୁଛି। ଆମେ ତାକୁ ସେମାନେ ପାଦ ଦୁଇ ସାଇକେଲ ନାହିଁ ଡାକିବା କଥା। ସାଇକେଲ ନାହିଁ ପାଦ ଦୁଇ, ସାଇକେଲ ନାହିଁ ପାଦ ଦୁଇ, ସାଇକେଲ ନାହିଁ ପାଦ ଦୁଇ, ସାଇକେଲ ନାହିଁ ପାଦ ଦୁଇ, ସାଇକେଲ ନାହିଁ ପାଦ ଦୁଇ। ଏପରି ଥଟ୍ଟା ଶୁଣି ଶୁଣି ଆଲେନ ବିରକ୍ତ ହେଇଯାଉଥିଲା। ତେଣୁ ସେ ତା ପିତା ମାତାଙ୍କ ପାଖକୁ ଯାଇ ଦାବି କଲା, ମୋର ସବୁ ସାଙ୍ଗମାନେ ସାଇକେଲ ଚଲେଇ ସ୍କୁଲକୁ ଆସୁଛନ୍ତି, ମତେ ବି ମୋ ନିଜ ସାଇକେଲ ଦରକାର। ଆଲେନ, ଆମର ଗୋଟେ ସାଇକେଲ ପାଇଁ ପଇସା ନାହିଁ ପୁଅ, ଦୟାକରି ଅଳ୍ପ କେତେ ମାସ ଅପେକ୍ଷା କର। ମୁଁ ଏମିତି ଦାବି କରିଥିବାରୁ ଦୁଃଖିତ ବାପା, ମୋର ଏକ ସାଇକେଲ ଦରକାର ନାହିଁ, ମୁଁ ସ୍କୁଲକୁ ଚାଲିଯିବାରେ ଖୁସି ଅଛି। ସେହି ରାତିରେ ଆଲେନ ଶୋଇଥିଲା ବେଳେ ତାର ମାତା ପିତା ଏକ ନିଷ୍ପତ୍ତି ନେଲେ। ଆମ ଆଲେନ ଗାଁର ଅଳ୍ପ କେତେ ଜଣ ପିଲାଙ୍କ ଭିତରେ ଜଣେ ଯାହାର ଗୋଟେ ସାଇକେଲ ନାହିଁ, ବିଚାରା ପିଲାଟା, ସାଙ୍ଗମାନେ କେମିତି ତାର ଥଟ୍ଟା କରୁଛନ୍ତି। ଆଉ ଦେଖ ଆମ ପୁଅ କେତେ ସମ୍ବେଦନଶୀଳ, ଯେତେବେଳେ ମୁଁ ପଇସା ନାହିଁ ବୋଲି ତାକୁ କହିଲି, ସେ ସାଙ୍ଗେ ସାଙ୍ଗେ ଚାଲିକରି ସ୍କୁଲକୁ ଯିବାକୁ ରାଜି ହେଇଗଲା। ମୋତେ କେମିତି ବି ତାକୁ ଗୋଟେ ସାଇକେଲ କିଣି ଦେବାକୁ ହେବ। ୟାକୁ ନିଅ ଆଉ ବିକି ଦିଅ। ମାରିଆ, ଏଇ ହାରର କି ପ୍ରୟୋଜନ? ଗୋଟେ ସାଇକେଲ ଆଲେନ ପାଇଁ ଓ ତୁମ ପାଇଁ ଅଧିକ ଉପଯୋଗୀ ହେବ। ତେଣୁ ଆଲେନର ବାପା ହାରକୁ ବିକିଦେଲେ ଆଉ ଆଲେନ ପାଇଁ ଗୋଟେ ପୁରୁଣା ସାଇକେଲ କିଣିଦେଲେ। ଆଲେନ ଅତି ଖୁସି ହେଇଗଲା। ଏବେ ସେ ପ୍ରତିଦିନ ସ୍କୁଲକୁ ସାଇକେଲରେ ଯାଇପାରୁଥିଲା। ଦିନେ ସେ ଫେରୁଥିଲା ବେଳେ ପୁରୁଣା ସାଇକେଲର ଚେନ୍ ଭାଙ୍ଗିଗଲା। ଆଲେନ ଓହ୍ଲେଇ ପଡ଼ିଲା ଆଉ ମରାମତି କରିବାକୁ ଚେଷ୍ଟା କରୁଥିଲା। ସେତିକି ବେଳେ ହଠାତ୍ ପାଖ ହ୍ରଦରୁ ସେ ଏକ ଶବ୍ଦ ଆସୁଥିବାର ଶୁଣିଲା, ସାହାଯ୍ୟ କର, ସାହାଯ୍ୟ କର। ଆଲେନ ଦେଖିଲା ଯେ କେହି ଜଣେ ହ୍ରଦରେ ବୁଡ଼ି ଯାଉଥିଲା। ସେ ହ୍ରଦ ଆଡ଼କୁ ଧାଇଁଗଲା ଓ ଲୋକକୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡ଼ିଲା। ତୁମକୁ ଅଶେଷ ଧନ୍ୟବାଦ ପିଲା, ତୁମେ ମୋ ଜୀବନ ବଞ୍ଚାଇ ଦେଲ। ମୁଁ କେବଳ ସେଇଆ କଲି ଯାହା ଜଣଙ୍କୁ ସାଧାରଣ ଭାବେ କରିବା କଥା। ଆପଣ ମୋତେ ଧନ୍ୟବାଦ ଦିଅନ୍ତୁନି। ମୁଁ ତୁମ ପାଇଁ କିଛି କରିପାରିବି କି? ଦୟାକରି ମୋତେ ସାହାଯ୍ୟ କରିବାକୁ ଦିଅ। ଏଇ କ୍ଷଣି ମୋ ସାଇକେଲ ଭାଙ୍ଗି ଯାଇଛି। ସେଇଟା, ତୁମେ ଏକ ପୁରା ନୂଆ ସାଇକେଲ ପସନ୍ଦ କରିବ କି? ଯାହା ଉଡୁଥିବ, ମୁଁ ତୁମ ପାଇଁ ସାଇକେଲକୁ ଉଡନ୍ତା କରିପାରିବି। ମୁଁ ତୁମକୁ ଏକ ଉଡନ୍ତ ସାଇକେଲ ଦେଇପାରିବି। ଯାଦୁଗର ସାଇକେଲକୁ ଛୁଇଁ ଦେଲା ଆଉ ହଠାତ୍ ଏହାର ଡେଣା ବାହାରିଗଲା ଆଉ ଏହା ଏକ ଚକମକିଆ ନୂଆ ସାଇକେଲ ହେଇଗଲା। ଯାଦୁଗର ଆଲେନକୁ ସାବଧାନ କରାଇଦେଲା, ଯେପର୍ଯ୍ୟନ୍ତ ତୁମେ ଏହିଭଳି ଭଲ ଓ ସାହାଯ୍ୟକାରୀ ରହିବ, ସାଇକେଲ ସେହିପରି ରହିବ। ହେଲେ ଯଦି ତୁମେ ସ୍ୱାର୍ଥପର ହେବ, ଏହାର ଡେଣା ଉଭେଇ ଯିବ ଆଉ ତୁମ ସାଇକେଲ ପୁଣି ସେଇ ପୁରୁଣା ହେଇଯିବ, ମନେ ରଖ। ଆଲେନ ମନ ଖୁସିରେ ଉଡନ୍ତା ସାଇକେଲକୁ ଘରକୁ ନେଇଗଲା ଆଉ ତା ବାପା ମାଙ୍କୁ ସବୁ କିଛି କହିଲା। ଏବେ ଅନ୍ୟ ପିଲେ ଯେବେ ରାସ୍ତାରେ ସାଇକେଲ ଚଲେଇ ଆସୁଥିଲେ, ଆଲେନ ପ୍ରତିଦିନ ଉଡି ଉଡି ସ୍କୁଲକୁ ଆସୁଥିଲା। ଦେଖ ଆଲେନ ଯାଉଛି। ମୋର ଇଚ୍ଛା ମୋର ଗୋଟେ ଉଡନ୍ତା ସାଇକେଲ ଥାନ୍ତା କି? ଆଲେନର ଭାଗ୍ୟ କେତେ ଭଲ ମ। ଆଲେନ ଯୁଆଡ଼େ ଯାଉଥିଲା ଲୋକେ ତାକୁ ଆଶ୍ଚର୍ଯ୍ୟ ଓ ପ୍ରଶଂସାରେ ଦେଖୁଥିଲେ। ଶୀଘ୍ର ଆଲେନ ଅତି ବିଶେଷ ଅନୁଭବ କରିବାକୁ ଲାଗିଲା ଆଉ ରୁକ୍ଷ ଓ ଅହଙ୍କାରୀ ହୋଇଗଲା, କାରଣ ତାର ଏକ ଉଡନ୍ତା ସାଇକେଲ ଥିଲା। ବାପା, ତୋର ତ ଆଜି ସ୍କୁଲ ନାହିଁ, ତେଣୁ ମୁଁ ବିଲରେ ଘାସ କାଟିବାକୁ ତୋ ସାଇକେଲଟା ନେଇ ଯାଉଛି। ନା ବାପା, ମୋ ସୁନ୍ଦର ସାଇକେଲଟିକୁ କାଦୁଅ ମହିଳା ବିଲକୁ ନିଅନି। ୟୁ ଆଲେନ, ଏଇଟା ମୋ ସାଇକେଲ ଠିକ? ଯାଦୁଗର ଏଇଟାକୁ ମତେ ଦେଇଛି ଆଉ ମୁଁ ଅନ୍ୟ କାହାକୁ ବି ଏହାକୁ ବ୍ୟବହାର କରିବାକୁ ଦେବିନି। ହେ ବେନ, କଥା କ'ଣ ସାଙ୍ଗ, ତୋର ସାଇକେଲଟାଏ ନାହିଁ କି? ଏଇ ଦେଖ, ମୋର ଏକ ଉଡନ୍ତା ସାଇକେଲ ଅଛି। ଜଣେ ଯାଦୁଗର ମୋ ଉପରେ ଏତେ ଖୁସି ହୋଇଗଲା ଯେ ଏଇଟାକୁ ମତେ ଏକ ଉପହାର ଭାବେ ଦେଇଦେଲା। ଆଲେନ ଏପରି ନିଚ କଥା କହିବା ମାତ୍ରକେ ସାଇକେଲ ଏହାର ଡେଣା ହରାଇଲା ଆଉ ପୁଣି ପୁରୁଣା ହୋଇଗଲା। ଏହା ଭୂମି ଉପରେ ଖସି ପଡ଼ିଲା। ଅନ୍ୟ ସବୁ ପିଲେ ତା ଉପରେ ହସିବାକୁ ଲାଗିଲେ। ବେନ୍ ତା ପାଖକୁ ଆସି ତାକୁ ଉଠିବାରେ ସାହାଯ୍ୟ କଲା।
ତୁ ଠିକ୍ ଅଛୁ ତ ଏଲେନ୍? ଯାଦୁଗର କହିଥିଲା ଏବେ ଆଲେନ୍ ବୁଝିପାରିଥିଲା ଯେ ସେ ନୀଚ, ରୁକ୍ଷ ଏବଂ ସ୍ୱାର୍ଥପର ହୋଇଯାଇଥିଲା। ସେଇଥିପାଇଁ ସାଇକେଲ ପୁଣି ପୁରୁଣା ହୋଇଯାଇଥିଲା। ସେ ଏହାର ଯୋଗ୍ୟ ଥିଲା। ସେ ଘରକୁ ଗଲା, ସାଇକେଲକୁ ମରାମତି କଲା ଆଉ ତା ବାପାଙ୍କୁ କହିଲା, ଆଲେନ୍, ମୁଁ ଅତି ଦୁଃଖିତ ବାପା। ମୁଁ ତୁମ ପ୍ରତି ଅତି ରୁକ୍ଷ ଥିଲି। ତୁମେ ହିଁ ମୋତେ ସାଇକେଲ କିଣିଦେଲ ଆଉ ମୁଁ ତୁମକୁ ଏହାକୁ ବ୍ୟବହାର କରିବାକୁ ଦେଲି ନାହିଁ। ସେ କାମ ମୁଁ କେମିତି କରିପାରିଲି? ଏବେ ମୁଁ ଏହାକୁ ମରାମତି କରିଦେଇଛି। ଏବେଠାରୁ ତୁମେ ୟାକୁ ନେଇ ପ୍ରତିଦିନ ବିଲକୁ ଯାଅ ଆଉ ମୁଁ ଚାଲି ଚାଲି ସ୍କୁଲକୁ ଯିବି। ମୁଁ କେବେ ଅଭିଯୋଗ କରିବିନି, କଥା ଦେଉଛି। ତେଣୁ ସେଇଦିନଠାରୁ ଆଲେନ୍ ସ୍କୁଲକୁ ପୁଣି ଚାଲି କରି ଯିବା ଆରମ୍ଭ କଲା। ସେ ଆଉ ବେନ୍ ଭଲ ସାଙ୍ଗ ହେଲେ। ତାପରେ ଦିନେ ଅନେକ ମାସ ପରେ ଆଲେନ୍ ତା ଦ୍ୱାର ସାମ୍ନାରେ ଆଉ ଏକ ସାଇକେଲ ପାଇଲା। ଠିକ୍ ଯେପରି ଯାଦୁଗର ତାକୁ ଦେଇଥିଲା, ଆଲେନ୍ ସେଇଟାକୁ ତା ବାପାଙ୍କୁ ଦେଇଦେଲା ଆଉ ନିଜେ ପୁରୁଣା ସାଇକେଲ ଚଲେଇ ସ୍କୁଲକୁ ଗଲା। ହେଲେ ଏଥରକ ସେ ପ୍ରତିଦିନ ବେନ୍କୁ ତା ସାଙ୍ଗରେ ନେଲା। ଖାଲି ଆମର ଅନ୍ୟମାନଙ୍କ ଅପେକ୍ଷା ଅଧିକ ଭଲ ଜିନିଷ ସବୁ ଅଛି ବୋଲି ଅନ୍ୟମାନଙ୍କ ପ୍ରତି ରୁକ୍ଷ ହେବାର ଆମର କୌଣସି ଅଧିକାର ନାହିଁ। ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ ଏବଂ ସମ୍ମାନପୂର୍ଣ୍ଣ ହେବା କଥା।